हेलो एवरीवन, वेलकम बैक टू आवर चैनल। केमती अच्छा समस्ते? तो आज अच्छी सैटरडे इटी, तो आपण मानकर सेठी आज संडे स्टार्ट हो जाइथिव, तो ये सैटरडे नाइट। तो यही मो मॉर्निंग टू नाइट रो इवनिंग माने रूटीन दौची, जोटा कि मु बनाऊँ मॉर्निंग रे। आज सैटरडे रे मते माने मन है कि गोटे एमती चटपटा रोसे खाइबा, तो मु खट्टा मीठा डाली बनाऊँची। खट्टा मीठा डाली रे मते बहुत ही पसंद कोळथ डाली, जोटा कि आम ओडिया रो फेमस कोळथ डाली। तो मते सेटा बहुत ही पसंद, से मु मझे मझे सब बेले एमती बनाऊ थाए। आ कोळथ डाली को मुझे एमती कुकर रे फ्राई करदेली, फ्राए हेलापर मुझे ग्राइंडिंग करदेली आईदेली। धोला जिते चोपा सब थे धोले बाहरी पड़ो, तापर मुझे लुण टिके हलदी टिके आउ चीनी आपण पाखे जदि गुड़ अच्छी तो आपत गुड़ यूज करें, तो चीनी पकईकि मुझे प्रेसर कुकर देदेवि। आगे तेतुली रस भी देवी, तो किसी लोक कहे तेतुली रस देखा सीझेनि। हाँ जदि ठीक अच्छे मुझे प्रेसर कुकर रे करूची तो सेटा सीझी जाए, जदि आपणकर सीझी बनी ताले आपण प्रेसर कुकर रे 3-4टा सीटी आसला पोरे आपण खोलिकी सेथिरे तेंतुली रस पकेबे। तापर पुणी आपण थरे माने छुंक सब देला पोरे थरे प्रेसर कुकर दे देबे, से पूरा बहुत ही टेस्टी फ्लेवर आसीबो, खाइबा पई भलो लागिबो। तो एबे मु फ्राई करूची कुंदुरु आलू भजा। कुंदुरु बहुत जगह कुंदुरी भी कहते, तो मोर फेवरेट परिवार यहाँ मत कि जन पचारे दीदी कौटा आपणकर फेवरेट, तो मोर कुंदुरी है सबुठ फेवरेट। तो आ बनाऊँ दही एमती सालाड टाइप रो, तो दही रे जस्ट टिके मु प्याज नहीं लुण ग्रीन चिल्ली मैंने लंका पकई दे, टिके मो पाखे बुंदी थी जोटा कि आपण बिना लुण वाला बुंदी मीठा ही नथिबो छाणी रखिथिबे सेटा पकेली आईटा बनीगला मोर सालाड। तो ये डाली रे छुंक दौर डाली रो छुंक रे मुझे देली पंचफुटन आवी सुखिला लंका, तापर देवी मुमती आप चाहिए बिरीजाली भी देपारे बासनापी। तो रसुण बहुत सारा ये देने भल लगे, आरीपता करीपता और रसुण बहुत देने टेस्ट भल आसे। आप चाहिए पिज देपर, तो से छुंक देलापर मुझे मिसईदेवी डाली आ गोटे प्रेसर कुकर देदेवि, सी पूरा मिक्स हो खाइबापी भी बहुत ही टेस्टी लगे। तो ये बनाऊँ मुमती छाणी भी पर सब कांकड़ कलरा आमती जहा जहाँ थी मो पाखे टिके टिके पर पकई से मुझे चाउल गुंड टिके कॉर्नस्टार्च आउे लुण हलदी आ गरम मसला एति पकईकि मुझे मिक्स करदेवि। तो लंका गुंड भी टिके पकाऊँ, तो से गोलदेवि गोलला मुझे छाणीदेवि आ जस्ट टिके कलर पकाऊँ, कहीं मुझे एमती कलर खाएनि आपण को मानते देखिए भल देखा भाविक पकाऊँ, बट नेक्स्ट टाइम रू जमार कलर आ यूज करी कहीं इंडिया रे भी एवं बहुत मुझे देखुची जो बाली मेलार लोकों कलर वाला फुड सब फोपाड़ी दौरान दुख तो लगुच गरीब लोक मैंने चिकेन एत सब फोपाड़ी दौरान देखिक मत बहुत ही दुख लगे कलर फुड, बट से सब बड़े बड़ बड़ रेस्टोरेंट भी यही रूल्टा आप्लाय करवा कथा, नॉट ओनली कि से मैंने गरीब लोक जिनसा अप्लाई करेंगे, बड़ बड़ रेस्टोरेंट भी सही बंद करवा कथा, ताल जाटा किसी उन्नति हम। तो चलतु कि नहीं छाड़ू, एवं मुझे छाणुची से पर छणा होगा एवं सुशांत बाढ़ुची। तो कोळथ डाली आउ छणा कुंदुरी आलू भजा सालाड आउ भात एति आम आज लंच, तापर मु बाहर भी आपण मानक देखेबी ए आज आमर जो अमेरिकार विस्कॉन्सिन रो बस रो फैसिलिटी केमिति अछि, माने बस रे केते टंका रेंट पड़े आमे जिबा पई ट्रैवल करबा पई, बहुत एट रो हिसाब रे बहुत कम टंका, बट इंडिया हिसाब रे सेटा बहुत अधिक टंका मे बी मु जानिनि सियोर। तो चलंत देखेबी फ्रेंड्स गुड मॉर्निंग। आउ एतिक दिन है मोर बहुत कम कम चली कहीं थैंक्स गिविंग मुझे ये सब ऑफर लगे थैंक्स गिविंग रे समस्ते ऑफिस भी 3-4 दिन छुट्टी थी थैंक्स गिविंग कहीं ब्लैक फ्राइडे डील सब आसे, तो से किसी गोटे फेस्टिवल अच्छे तो से सब एमती समस्ते बुल्कि सपिंग करती, तो आमर 3 दिन 4 दिन है खाली सपिंग चलती।
ଆଉ ବହୁତ କିଛି ଜିନିଷ କିଣା ଯାଇଛି, ମୁଁ ସେୟାର କରିବି ଆପଣଙ୍କ ସହିତ କ'ଣ କ'ଣ ସବୁ କିଣିଲୁ। ବହୁତ କିଛି ଜିନିଷ କିଣିଦେଇଛୁ ଆଉ ତାପରେ ଚୁନା ଲାଗିଛି ବହୁତ ଟଙ୍କା ମୋ ହଜବେଣ୍ଡଙ୍କର, ତ ବହୁତ କିଣା ହେଇଛି। ସବୁ ଦେଖେଇବି କ'ଣ କ'ଣ କିଣିଲି ଆଜି, ଏବେ ମୁଁ ବାହାରିଲି ଗୋଟେ ଜାଗାକୁ ଆଉ ଥରେ, କାହିଁକିନା ତିନି ଜଣ ସପିଂ କରିକରି ହାଲିଆ ହେଇଗଲେଣି, ତ ମୁଁ ବି ଆଖି ଦେଖୁଥିଲି ଦୁର୍ବଳ, ରାତିରେ ଆସିକି ଶୋଉଥିଲୁ। ତ ଆଉ ଏଡିଟିଂ ମାନେ ମୁଁ ଏମିତି ଏଡିଟିଂ କରିକି ପକେଇଲି କାଲି ନା ପଡ଼ିନ, କିଛି ଭଲସେ ହିଁ ଏଡିଟିଂ କରିନି ସେଇଟାକୁ। ତ ଇଏ ହଁ ପୁରା ଟାୟାର୍ଡ ବି ଥିଲୁ, ତ ମୁଁ ମୋତେ ବହୁତ ଜଣ ପଚାରୁଥିଲେ କି କମେଣ୍ଟ କରୁନ ଲାଇକ୍ କରୁନ, ତ କମେଣ୍ଟ ଆଉ ଲାଇକ୍ ପାଇଁ ମୁଁ ସତ କହୁଛି ମୁଁ ଜମାରୁ ବି ମାନେ ମୁଁ ମେସେଜ୍ ବି ପଢ଼ିନି ବହୁତ ଜଣଙ୍କର। କାଲି ଯେତେବେଳେ କହିଲି ମୁଁ ଜଷ୍ଟ ଟିକେ ଲାଇକ୍ ଆଉ କମେଣ୍ଟ କରିଦେଇଥିଲି, ବଟ୍ ମୁଁ ଜମାରୁ ମେସେଜ୍ ବି ଭଲସେ ପଢ଼ିନି କାହାର ବି, କାହିଁକିନା ପୁରା ମୁଁ ସକାଳୁ ଆମେ ଖାଇ ପିଇକି ରୋଷେଇ କରିକି 11-12 ବେଳେ ଯାଉଥିଲୁ ସପିଂ କରି, ତ ଆସିଲା ବେଳେ ରାତି 11-12 ହେଇଯାଉଥିଲା, ତ ଆଉ କେତେବେଳେ ଟାଇମ୍ ବି ମିଳିନି। ତ ଆପଣମାନେ ଜମା ବି ଖରାପ ହେବନିନି, କାହିଁକିନା ମୁଁ ଆପଣମାନେ ଜାଣିଛନ୍ତି ମୁଁ ସମସ୍ତଙ୍କର କମେଣ୍ଟର ଯେତେ ପାରୁଛି ରିପ୍ଲାଇ ଦେଉଛି, ତ ଜମା ବି ମନ ଦୁଃଖ କରନ୍ତୁନି। ତ ଆଜି ଆଜି ଗୋଟେ ଦିନ ଏବେ ଅଛି, ପୁଣି କାଲି ଗୋଟେ ଦିନ ସୁଶାନ୍ତଙ୍କ ଛୁଟି ଅଛି, ପୁଣି ମନ୍ଡେରୁ ମୁଁ ପୁରା ଆକ୍ଟିଭ୍ ଆଉ ଥରେ ରହିବି। ଏବେ ମୁଁ ଯାଉଛି ଗୋଟେ ଷ୍ଟୋର ଯାଉଛି, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମେରିକାରେ ବସ୍ର ଫେସିଲିଟି କ'ଣ। ଆଉ ଆପଣ ବିଶ୍ୱାସ କରିବେନି ଆମେରିକାରେ ବସ୍ରେ କେତେ କମ୍ ଟଙ୍କାରେ ଆପଣ ଟ୍ରାଭେଲ୍ କରିପାରିବେ, ମାନେ ଏଇଠି ଯେଉଁ ଲୋକାଲ୍ ବସ୍ ଯାଉଛି ନା ସେଠି ବହୁତ କମ୍ ଟଙ୍କାରେ ଟ୍ରାଭେଲ୍ କରିପାରିବେ। ତ ସେଇଟା ଦେଖେଇବି ଆପଣଙ୍କୁ କେଉଁ ଟାଇପ୍ର ବସ୍ ଆଉ କେମିତି ବସ୍। ତ ଆମେ ଇଣ୍ଡିଆରେ ତ ବହୁତ ବସ୍ରେ ବୁଲୁଛେ ବହୁତ ଇଏ କରୁଛେ, ବଟ୍ ଏଇଠାରେ ବି ଆପଣମାନେ ଜାଣିବା ମାନେ ଜାଣିଲେ ଭଲ ଲାଗିବ ଦେଖିକିଲେ। ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରେଇବି ବସ୍ରେ ଆଜି, ଆଉ ଦେଖେଇବି ଟ୍ରାଭେଲ୍ କ'ଣ କେମିତି ହେଉଛି ଆଉ କେତେ ଟଙ୍କା ଚାର୍ଜ କରୁଛନ୍ତି। ତ ରେଡ଼ି ତ ଆପଣମାନେ ଚାଲନ୍ତୁ, ବହୁତ ଜୋର ବର୍ଷା ହେଉଛି, ବର୍ଷା ହେଇକି ଛାଡ଼ିଗଲାଣି, ଜୋରରେ ପବନ ବୋହୁଛି, ତ ଚାଲନ୍ତୁ ଯିବା ନେଇକି ଆପଣମାନଙ୍କୁ ବୁଲେଇବା ପାଇଁ। ତ ବାହାରେ ବହୁତ ଜୋର ବର୍ଷା ହେଇଛି ଆଉ ବହୁତ ଥଣ୍ଡା ବି ଲାଗୁଛି, ମୁଁ କ୍ୟାପ୍ ପିନ୍ଧି ପକେଇଲି କାହିଁକିନା ଥଣ୍ଡା ଅଛି ବାହାରେ। ଆଉ ଏବେ ମୋତେ ବସ୍କୁ ୱେଟ୍ କରିବା ପାଇଁ ପଡ଼ିବ, ବସ୍କୁ ୱେଟ୍ କରିବାକୁ ହେଲେ ଆହୁରି ଜୋରରେ ସେଠି ପବନ ହେଉଛି, ବଟ୍ ଆପଣଙ୍କ ପାଇଁ ଏତିକି କହିପାରିବି। ଦେଖୁଥିବେ ବର୍ଷା ହେଉଛି, ପବନ ବାଡ଼ଉଛି, ଲୋ ମା ଏଇଟା ମୁଁ ଏଇ ଯେଉଁ ଜ୍ୟାକେଟ୍ଟା ପିନ୍ଧିଛି ଏଇ ଜ୍ୟାକେଟ୍ଟା ବହୁତ ମାନେ ଥଣ୍ଡାରୁ ଦୂର, ମାନେ ଥଣ୍ଡା ଜମାରୁ କରାଏନି, ଉଷୁମ ଉଷୁମ ଏଇଟା ମୋର ଏଇଟା ବୋଧେ ବହୁତ ତିନି ବର୍ଷ ହେଇଗଲାଣି ଏଇ ଜ୍ୟାକେଟ୍ଟା, ଯେଉଁଟାକି ମୁଁ ଗେଷ୍ଟରୁ କିଣିଥିଲି $75 ଏମିତି କିଛିରେ। ତ ଏଥର ଯଦି ମୁଁ ରହିବି ଆମେରିକାରେ ମୁଁ ଜ୍ୟାକେଟ୍ ଚେଞ୍ଜ କରିବି, ଏଇଟା ମୋତେ ଏତେ ଭଲ ଲାଗୁଛି ଯେ ମୁଁ ସବୁ ଅଧିକ ଥଣ୍ଡାରେ ଏଇଟା ହିଁ ପିନ୍ଧେ, ବଟ୍ ଏଥର ଯଦି ରହିବି ଗୋଟେ ଭଲ ଆଉ ଗୋଟେ ଅଲଗା ଜ୍ୟାକେଟ୍ଟେ କିଣିବି। ତ ଚାଲି ଦେଖିବା ପାଇଁ, ଥଣ୍ଡା ଥଣ୍ଡା ଲୋକ କିଏ ବି ବେଶୀ ଦେଖାଉନାହାନ୍ତି ବାହାରେ, ମୁଁ ଲଣ୍ଡା ମୁଣ୍ଡ ପରିକା ଦେଖାହେଉଛି କି, ଜମା ବି ଲଣ୍ଡା ନୁହଁ, ମୁଁ ଚୁଟି ବହୁତ ଅଛି, ଥଣ୍ଡା। ତ ଏଇଠି ସବୁ ବସ୍ର ନମ୍ବର ଥାଏ, ନମ୍ବରକୁ ମନେ ରଖିବାକୁ ପଡ଼ିବ, ଯେମିତି ଆମ ଇଣ୍ଡିଆରେ ଗୋଦାବରୀ ବସ୍, ସମୁଦ୍ର ବସ୍, ଜୟ ଜଗନ୍ନାଥ ବସ୍ ଏମିତି ସବୁ ନାଁ ଥାଏ, ଏଇଠି ନମ୍ବର ଥାଏ ବସ୍ର 15, 14, 30, 31 31B ଗୋଲ୍ଡ ଲାଇନ୍ ସବୁ ଏଇ ଟାଇପ୍ର। ତ ସେଇଟାକୁ ମନେ ରଖିବାକୁ ପଡ଼ିବ, ନହେଲେ ତୁମକୁ GPS ମିଳିଯିବ, ମ୍ୟାପ୍ରେ ସର୍ଚ୍ଚ କରିକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଏମିତି ବି ଥାଏ ଏଇଠି, ଆଉ ପବନ 30 ବସ୍
ତ ବସ୍ ଭିତରକୁ ମୁଁ ଆସିଗଲି। ମୁଁ ବସ୍ ଷ୍ଟପ୍ରୁ ହିଁ ଚଢ଼ିଲି। ସେଇଠି 30X ବସ୍ ଆସେ। ତ ଏଇଠି ମୁଁ କାର୍ଡ଼ ସ୍ୱାପ୍ କଲି। ମୋ କାର୍ଡ଼ରେ ଆଉ ବାଲାନ୍ସ ଅଛି $1। $2 ସମଥିଂ ପଇସା କଟିଲା, $2 ଉପରେ। ଆଗରୁ ଥିଲା $1.75, ଯେଉଁଟାକି ଇଣ୍ଡିଆ ହିସାବରେ 71 ଟଙ୍କା ହିସାବରେ ଥିଲା, ବଟ୍ ଏବେ କଟିଗଲ ଏବେ ଟିକେ ଅଧିକ ବଢ଼ିଯାଇଛି। ତ ଏମିତି ଯିବା ପାଇଁ ଗୋଟେ ମାଷ୍ଟର୍ କାର୍ଡ଼ ଦରକାର, ଏମିତି ଗୋଟେ ବସ୍ କାର୍ଡ଼ ଦରକାର। ତ ବସ୍ ଯଦି ଆପଣଙ୍କ ପାଖରେ ଏଇ କାର୍ଡ଼ ନାହିଁ, ତାହେଲେ ଆପଣମାନଙ୍କୁ ପଇସା ମାନେ ଗୋଟେ ଗୋଟେ ଡଲାର ସେ ଭିତରେ, ମେସିନ୍ ଗୋଟେ ଅଛି ଛୋଟ ମେସିନ୍, ସେ ଭିତରେ ଆପଣଙ୍କୁ ପକାଇବାକୁ ପଡ଼ିବ $2। ତ ଏଇଟାରେ ସେମିତି ମୋ ଯଦି ଆପଣଙ୍କର କାର୍ଡ଼ ଅଛି ତାହେଲେ ଆହୁରି ଭଲ। ସେ କାର୍ଡ଼ରେ $10 ରିଚାର୍ଜ କରିଦେଲା ପରେ ଆପଣ ଉଲିପାରିବେ ଆରାମସେ। ତ ଏବେ ଯାଉଛି ମୁଁ କାର୍ରେ, ମାନେ ବସ୍ରେ ବସିଛି। ଲୋକ ବି ଗହଳି ନାହାନ୍ତି, ଆଉ ବସ୍ରେ ତ କାହାର ସୋର ଶବ୍ଦ ବି ଶୁଣାଯାଏନି, କାହିଁକିନା ଏଇଠୁ ଲୋକମାନେ ବସ୍ରେ ଗଲାବେଳେ ଜମାରୁ ବି କଥା ହୁଅନ୍ତିନି, ପୁରା ଚୁପଚାପ ସାଇଲେଣ୍ଟଲି ଯାଆନ୍ତି। ତ ପହଞ୍ଚିବି ଏବେ। ଫ୍ରେଣ୍ଡସ୍, ମୁଁ ଏଇଠି ଓହ୍ଲିଲି, ବସ୍ ରଖିଲା। ଏଇଠି ଗୋଟେ ରାଉଟ୍, ଏଇଟା କେତେଟା ଏମିତି ରାଉଟ୍ ହେଇକି ସିଏ ଯାଏ। ତ ଏଇ ଯେଉଁଠି ମୁଁ ଓହ୍ଲିଲି ହେଲା, ଏଇ ସାମ୍ନାରେ ହିଁ ଗ୍ରାଣ୍ଡ ଏଭିନ୍ୟୁ ମଲ୍, ଯେଉଁଠିକୁ ମୁଁ ଯାଉଛି। ନେକ୍ସଟ ଘଣ୍ଟାଟେ ଭିତରେ ମୁଁ ଯଦି ଟ୍ରାଭେଲ୍ କଲି ପୁଣି, ତ ସେଠି କଟିବନି। ଯଦି ଘଣ୍ଟାଟେ ଭିତରେ, ଘଣ୍ଟାଟେ ଉପରେ ହେଇଗଲା ମୁଁ ଟ୍ରାଭେଲ୍ ପୁଣି ଆଉ ଥରେ ବସ୍ରେ କଲି, ତାହେଲେ ମୋର ଆଉ ଥରେ ସେଇ 2.something କଟିବ, ନହେଲେ ସେ ଯେଉଁ 2.somethingରେ ହିଁ ସିଏ ଆଉ କଟିବନି। ତ ଭଲ ଫେସିଲିଟି ଅଛି, ଭଲ ସୁବିଧା ଅଛି। ଆପଣ ଯିବେ କିଣାକିଣି କରିଦେବେ ଘଣ୍ଟାଟେ ଭିତରେ, ଆଉ ଅଧିକ ଟାଇମ୍ ନେବେନି, ପୁଣି ସେମ୍ ସେଇ ପଇସାରେ ହିଁ ଆପଣ ରିଟର୍ଣ୍ଣ କରିପାରିବେ। ଏଇଠି ଦେଖନ୍ତୁ ବିଲ୍ଡିଂ ଗୁଡ଼ାକ, ଦେଖନ୍ତୁ ବହୁତ ସୁନ୍ଦର ବିଲ୍ଡିଂ। ତ ଏଇ ବିଲ୍ଡିଂ ଦେଖନ୍ତୁ, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ସଜେଇଛନ୍ତି, ଦେଖନ୍ତୁ ଲାଇଟ୍ସ ବଗେରା ସଜେଇଛନ୍ତି। ଏବେ ସେମାନଙ୍କର ଖ୍ରୀଷ୍ଟମାସ ଆସିଲାଣି, ତ ଖ୍ରୀଷ୍ଟମାସ ପାଇଁ ଏବେ ସେମିତି ସବୁ ରୋଡ଼ ସାଇଡ଼ରେ ଲାଇଟ୍ ସଜେଇବେ, ଯେମିତି ଆମର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ସବୁ ଆସିଲେ ରୋଡ଼ରେ ଏମିତି ଲାଇଟ୍ ସଜା ହୁଏ, ସେମାନଙ୍କର ଏମିତି ଖ୍ରୀଷ୍ଟମାସ ପାଇଁ ସଜା ହୁଏ। ଏବେ ଟାଇମ୍ ହେଇଛି 4, ଯଦି 5ଟାରେ ମୁଁ ରିଟର୍ନ କଲି ମୋତେ ଆଉ ଏକ୍ସଟ୍ରା ଚାର୍ଜ ଟଙ୍କା ଦେବାକୁ ପଡ଼ିବନି। ଆଉ ସେ କାର୍ଡ଼ରେ ଯଦି ପେମେଣ୍ଟ କରୁଛନ୍ତି, ଏଇ କାର୍ଡ଼ଟା ମେଟ୍ରୋ ମାର୍କେଟରେ କେଉଁଠି ବି ଆମେରିକାରେ ବୁଝିପାରିବେ କେଉଁ ବି ଷ୍ଟୋର୍ରେ ମିଳିଯିବ। ତ ସେଇ କାର୍ଡ଼ରେ ଆପଣଙ୍କୁ $10 କି କେତେ ବି ପକାଇବାକୁ ପଡ଼ିବ ମିନିମମ୍ ବାଲାନ୍ସ କାର୍ଡ଼ରେ। ଯଦି ଅଧିକ ପକାଉଛନ୍ତି ଠିକ୍ ଅଛି, ନହେଲେ ମିନିମମ୍ $10। ମିନିମମ୍ ମଲ୍ ଯେଉଁଟାକି ଆମ ଘର ପାଖାପାଖି, ସୋ ମୋତେ ଇଜି ହେଇଯାଉଛି ରାତି। ଏବେ ଦେଖନ୍ତୁ 4 ହେଇଛି, ଅନ୍ଧାର ପୁରା ହେଇଗଲାଣି। ତ ଏଇଟାକୁ ମୁଁ ଯିବି ଟିଜି ମ୍ୟାକ୍ସ, ସେଇଠି ବହୁତ ଭଲ ବ୍ରାଣ୍ଡେଡ୍ ଭଲ ଜିନିଷ ମିଳିଯାଏ, ମାନେ ପ୍ରାଇସ୍ ବି ପରଫେକ୍ଟ, ଆଉ ବହୁତ ସାରା ଚଏସ୍ ମିଳେ, ବହୁତ ସାରା ଅପସନ୍ ମିଳେ। ତ ସେଇଥିପାଇଁ ମୁଁ ଏଠି ଆସି ଏବେ ଖ୍ରୀଷ୍ଟମାସ ପାଇଁ ସବୁ ସଜେଇଛନ୍ତି, ରେଡ଼୍ ରେଡ଼୍ ଦେଖାହେଉଛି, ଦେଖନ୍ତୁ ସବୁ ଖ୍ରୀଷ୍ଟମାସ ପାଇଁ ରେଡ଼୍ ଗ୍ରୀନ୍ରେ ସଜାଯାଏ। ତ ଚାଲନ୍ତୁ ଦେଖିବା କ'ଣ ନେବା। ଗିଫ୍ଟ $130, ୱାଓ, ଷ୍ଟେପ୍ ମେଡ଼ନ୍, ଏଗୁଡ଼ାକ ସବୁ 14, ଏଗୁଡ଼ାକ ସେତେ ପର୍ସ ଦେଖନ୍ତୁ ଛୋଟ ଛୋଟ, $14, ମାନେ $30 ତଳେ ଅଛି ସବୁ। ତ $15 ବି ମିଳୁଛି, ବହୁତ ଭଲ ଜିନିଷ ଅଛି, ଆଉ ଏଇ ବ୍ରାଣ୍ଡଟା ବି ବହୁତ ଭଲ ବ୍ରାଣ୍ଡ। ଏଇଟା ସେଟ୍ ମିଳୁଛି $20 ମିଳୁଛି, ବହୁତ ଭଲ ଅଛି। ଗୋଟେ ଶୀତ ଦିନ ପାଇଁ ସ୍କାର୍ଫ, ଆଉ ତା ସହିତ ଗୋଟେ ଛୋଟ ପର୍ସ, ବହୁତ ଭଲ ଅଛି, ବ୍ୟୁଟିଫୁଲ, ବହୁତ ଭଲ ଲାଗିଲା ମୋତେ। $20 ପୁରା ସେଟ୍ ମିଳୁଛି, ଏଇଟା ସବୁ ଥ୍ୟାଙ୍କସ୍ ଗିଭିଂ ପାଇଁ ଅଫର୍ ସବୁ ଲାଗିଛି। ତ ସପିଂ ସରିଗଲା, ଏବେ ମୁଁ ବାହାରିଲି ବାହାରକୁ। ଆଉ ଦେଖନ୍ତୁ 5 ବି ହେଇନି, କେତେ ଅନ୍ଧାର ହେଇଗଲାଣି।
ଆଉ ଡାଉନ୍ ଟାଉନ୍ରେ ଟିକେ ରିସ୍କ ଥାଏ ଆମେରିକାର, ବଟ୍ ଏଇଠି ଟିକେ ସେଫ୍ ଲାଗେ। ବଟ୍ ଆଜିକାଲି ସବୁ ଜାଗାରେ ସେମ୍ ହେଇଗଲାଣି। ତଥାପି ମୁଁ ଏମିତି ବହୁତ ଦିନ ହେଲାଣି ଆସିନଥିଲି, ତ ଆଜି ଆସିଗଲି, ଏବେ ଯାଉଛି ଘରକୁ, ରିଟର୍ଣ୍ଣ କରିବି। ଥଣ୍ଡା ପବନ, ରାତି ହେଇଗଲାଣି, ଅନ୍ଧାର ପୁରା। ତ ମୋର ସପିଂ ସରିଲା, ଏବେ ବସ୍କୁ ଜଗିଛି, 5:10 ଅଛି। ତ ଘଣ୍ଟାଟେ ଭିତରେ ମୋତେ ରିଟର୍ଣ୍ଣ କରିବାର ଥିଲା, ବଟ୍ ଘଣ୍ଟାଟେ ହେଇନି। କିନ୍ତୁ ବସ୍ର ଟାଇମିଂ ଜଣାନାହିଁ, ବସ୍ କେତେବେଳେ ଆସିବ। ବସ୍ ଯଦି ଏଇ ଭିତରେ ଆସିଯିବ ତାହେଲେ ଠିକ୍ ଅଛି, ଆଉ ବାଲାନ୍ସ କଟିବନି। ଯଦି ବସ୍ ନ ଆସିବ, ଲେଟ୍ରେ ଆସିବ, ତାହେଲେ ମେ ବି ବାଲାନ୍ସ କଟିପାରେ। ଘଣ୍ଟାଟେ 10 ଭିତରେ ବି ବୋଧେ କଟେନି। ତ ଜଗିଛି, ଯଦି ବସ୍ ଆସିଲା ଯିବି। ବଟ୍ ମୁଁ ମ୍ୟାପ୍ ଦେଖିଲେ ଜଣାପଡ଼ିବ କେତେବେଳେ ଏଇଠି ବସ୍ ଆସିକି ଅଟକିବ। ତ ମୁଁ ସେଇ ଷ୍ଟପ୍ରେ ଅଛି, ୱେଟ୍ କରିଛି 30X ଏଇଠିକି ଆମ ଘର ଯାଏଁ ଯାଏ। ତ ସେଇ ବସ୍କୁ ୱେଟ୍ କରିଛି, ଦେଖାଯାଉ। ଥଣ୍ଡା ହେଉଛି, ବର୍ଷା ହେଉଛି, ଆପଣ ଦେଖିପାରୁଥିବେ ଅଧରାତିରେ। ମାନେ ଏବେ 5 ହେଇନି, ଏତେ ଜୋର ଅନ୍ଧାର, ମାନେ ଲାଗୁଛି କି ରାତି ଅଧରେ ମୁଁ ଏକୁଟିଆ ବାହାରେ ବୁଲୁଛି। ବଟ୍ ଏଇଠି ଟିକେ ରିସ୍କ ବି ବହୁତ, ମାନେ ଯାହା ହେଲେ ବି ଆମର ନିଜ ଦେଶ ନାହିଁ, ତ ବେଳେବେଳେ ଡର ଲାଗେ। କିନ୍ତୁ ମୋର ଅଭ୍ୟାସ ହେଇଯାଇଛି, ମୁଁ ଆଗରୁ ବହୁତ ଆସୁଥିଲି ଏମିତି ଏକୁଟିଆ। ହଜବେଣ୍ଡ ଡରନ୍ତି, ଏକା ଯାଆନ୍ତିନି କୁହନ୍ତି, ଯିବାକୁ ମନା କରନ୍ତି, ବଟ୍ ମୁଁ ମନେଇ ଦିଏ, କିଛି ହେବନି, ମୁଁ ଯେତେବେଳେ ମରିବାକୁ ଥିବି ମରିବି, ଯେତେବେଳେ ଯାହା ହେବାକୁ ଥିବ, ଏତେ ଡରିଲେ କ'ଣ ଆଉ। ତ ଆସିଛି, ଠିଆ ହେଇଛି, ଅନ୍ଧାର ହେଇଛି, ଗାଡ଼ି ମଟର ଆସୁଛନ୍ତି, ବଟ୍ ବସ୍ ଆସୁନି, କେତେବେଳେ ଆସିବ ଜଣା ନାହିଁ। ଠିଆ ହେଇଛି, ଜଗିଛି, ଦେଖାଯାଉ। ଆଉ ପୁରା ଅନ୍ଧାର ଦେଖୁଥିବେ। ଏଇଟା ହେଲା ମିଲୱାକି ଡାଉନ୍ ଟାଉନ୍ର ଭ୍ୟୁ, ଏଇଟା ଡାଉନ୍ ଟାଉନ୍, ମେନ୍ ଡାଉନ୍ ଟାଉନ୍। ଏଇଟା ଗୋଟେ ବସ୍ ଯେଉଁଟାକି ଗୋଲ୍ଡ ୱିସକନସିନ୍ ଗୋଲ୍ଡ ୱିନ୍ କ'ଣ ସେ ବସ୍, ବଟ୍ ଏଇଟା ଆମର ସେଠିକି ଯିବନି। ମୁଁ ଯେଉଁଟାକୁ ୱେଟ୍ କରିଛି ସେଇଟା ଆସୁନି, ଥଣ୍ଡା ଲାଗିଲାଣି। ଏଇଟା ପରେ ଟିକେ ଟାଇମ୍ ଲାଗିବ ସେଇଟା ଆସିବା ପାଇଁ, 10 ବୋଧେ ଲାଗିବ କ'ଣ। ଏଇଟା ସବୁ ଏମିତି ମିଲୱାକି କାଉଣ୍ଟି ଟ୍ରାନ୍ଜିଟ୍ ସିଷ୍ଟମ୍ର ଯେତେ ବି ଲୋକାଲ ବସ୍ ଅଛି ସବୁ ଏଇ କଲର୍ର ଥାଏ, ବ୍ଲୁ ଗ୍ରୀନ୍ ଆଉ ହ୍ୱାଇଟ୍ରେ ମିକ୍ସ ହେଇଥାଏ। ତ ଏଇ ଟାଇପ୍ର ହିଁ ଡିଜାଇନ୍ ହେଇଥାଏ ସବୁ ବସ୍ ଗୁଡ଼ାକ, ଆପଣ ଦେଖିଲେ ବି ଏଇଠି ଜାଣିପାରିବେ କି ସବୁ ବସ୍ ଗୁଡ଼ାକ ଏଇଟା। ଆଉ ଯେତେଟା ବସ୍ ଏୟାରପୋର୍ଟରୁ ଆସେ, ଯେତେଟା ବସ୍ ବି ଏୟାରପୋର୍ଟରୁ ଆସିବ ବଡ଼ ବଡ଼, ମାନେ କୋଚ୍ ସେଇଗୁଡ଼ାକ, କୋଚ୍ USA ଏମିତି ସବୁ ଲେଖାଯିବ, ସେଇଗୁଡ଼ାକ ହ୍ୱାଇଟ୍ କଲର୍ ମେ ବି ଥାଏ, ବଟ୍ ଆଉ କିଛି ଏମିତି ରଙ୍ଗ, ମାନେ ଅରେଞ୍ଜ ଏମିତି କଲର୍ କିଛି ନଥାଏ, ସବୁ ଏଇ ଟାଇପ୍ର ଗ୍ରୀନ୍ ବ୍ଲୁ ହ୍ୱାଇଟ୍ ଏଇ ଟାଇପ୍ର କଲର୍ ଥାଏ। ଆସିଗଲା, ଏତେବେଳେ ଦେଖିଥିବେ ମୁଁ କାର୍ଡ ସ୍ୱାଇପ୍ କଲି, ତ ସେଥିରୁ କିଛି ବି ବାଲାନ୍ସ କଟିଲାନି, ଯେତେ ମନି କଟିଲାନି, ତ ସେଇଟା ଟ୍ରାନ୍ସଫର୍ ଲେଖିଲା। କାହିଁକିନା ମୁଁ ଘଣ୍ଟାଟେ ଭିତରେ ମୁଁ ପୁଣି ରିଟର୍ଣ୍ଣ କରୁଛି। ଯଦି ଆପଣ ଯୁଆଡ଼େ ବି ଯାଆନ୍ତୁ ନା, ଘଣ୍ଟାଟେ ଭିତରେ ଯଦି ଆପଣ ସେ କାର୍ଡ଼କୁ ୟୁଜ୍ କରୁଛନ୍ତି, ତାହେଲେ ସେଠାରୁ ଆଉ ଏଗେନ୍ ଆପଣଙ୍କର ସେଥିରୁ ଟଙ୍କା କଟିବନି, ସେମିତି ମୋଟାରୁ ବି କଟିଲାନି। ଆଉ ଏବେ ଯାଉଛି ମୁଁ ଘରକୁ। ଆଉ ଏଇଠି ଯେଉଁମାନେ ହ୍ୱିଲ୍ ଚେୟାର ଆଉ ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ଏଇ ସାମ୍ନା ସିଟ୍ ଥାଏ, ଯେଉଁଠିକି ଯିଏ ବି ବସିଥାନ୍ତୁ ନା କାହିଁକି, ସେମାନେ ଯଦି ଆସିବେ ସେଇଠୁ ଉଠିବାକୁ ପଡ଼ିବ। ଆଉ ସିନିୟର ସିଟିଜେନ୍ ମାନେ ଏମିତି ବସ୍ରେ ଚଢ଼ିବା ପାଇଁ ବି ବହୁତ ଇଜି ଥାଏ, ଡ୍ରାଇଭର କ'ଣ ଗୋଟେ ଏମିତି କରିଦିଏ ନା, ସେ ବସ୍ଟା ତଳକୁ ପଳାଇଯାଏ, ଆଉ ତାପରେ ଜଣେ ଆରାମସେ ହ୍ୱିଲ୍ ଚେୟାର ଭିତରକୁ ଯାଇପାରିବ, ମାନେ ଆଉ ତାକୁ ଉଠା ଉଠି ଟେକା ଥୁଆ ଏମିତି କରିବାକୁ ପଡ଼ିବନି। ଯେମିତି ଇଣ୍ଡିଆରେ ବହୁତ ସାରା ସିଡ଼ି ଥାଏ ଚଢ଼ିକି ଯିବାକୁ ପଡ଼ିବ, ସେଇଠି ଏଇଠି ନଥାଏ, ଏଇଠି ସବୁକିଛି ଫେସିଲିଟି ଥାଏ ବସ୍ରେ, ତ ସମସ୍ତଙ୍କ ପାଇଁ ସୁବିଧା ଥାଏ। କ'ଣ ହେଉଛି, କ'ଣ ଏମିତି ହଲ୍ଲା କାଇଁ ହେଉଛି? ତମେ ମୋତେ ମିସ୍ କରୁନଥିଲ, ମୁଁ ବାହାରକୁ ଯାଇଥିଲି, ଜମା ବି ମିସ୍ କରୁନଥିଲ। ହଁ, ଗୋଡ଼ ଦେଖିଲୁ ମୋ ଆଡ଼େ, ତମେ ଜମା ବି ମିସ୍ କରୁନଥିଲ ମମି କି। ହଉ, ଟାଟା ଟାଟା। କ'ଣ
ଆଣିଛି ହଲା ହଲିଲା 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 ଭାରି ଦୋଳି ଖେଳୁଛି ମୋ ପୁଅ ଏବେ ଦୁଧ ପିଇଛୁ ଗୁଡୁ ତ ଆସିଲା ବେଳେ ମୁଁ ବଲିଉଡ଼ ଗ୍ରିଲ୍ରୁ ମୁଁ ସମୋସା ନେଇକି ଆସିଥିଲି। ବହୁତ ବର୍ଷା ହେଉଥିଲା ତ ବହୁତ ଇଚ୍ଛା ହେଉଥିଲା କିଛି ଗୋଟେ ପକୁଡ଼ି ସମୋସା ଟାଇପ୍ କିଛି ଖାଇବା ପାଇଁ, ତ ନେଇକି ଆସିଥିଲି। ହଜବେଣ୍ଡ ବି ଚା ଥିଲା, ଚା ସମୋସା ଖାଇଲେ। ତ ଏବେ ମୁଁ ବନେଇବି ପରଠା ଆଉ ଆଳୁ ଭଜା, କାହିଁକିନା ମୋତେ ଆଉ କିଛି ବନେଇବାକୁ ବି ଇଚ୍ଛା ହେଉନି, ତ ପରଠା ବନେଇଦେବି, ଜଲ୍ଦି କାମ ସରିବ। ଆଉ ଆଳୁ ଭଜା ସିମ୍ପଲ, ବହୁତ ଦିନ ହେଲାଣି ଆଳୁ ବି ଖାଇନି। ତ ଏଇଠର ସମୋସା ଆଉ ଆମର ଓଡ଼ିଶାର ସମୋସା ବହୁତ ହି ଅଲଗା, ସ୍ପେସିଆଲି ଆମ ବରହମପୁର ସମୋସା। ବରହମପୁରର ସମୋସା ମୋତେ ସବୁଠୁ ଫେଭରେଟ୍ ମୋର। ତ ଏଇଠି ଯେତେ ଯାହା ଖାଇଲେ ବି ମୋତେ ସେଇ ଫିଲିଙ୍ଗସ୍ଟା ଆସେନି। ଆଉ ସକାଳେ ମୁଁ ବନେଇଥିଲି କାଞ୍ଜି, ତ ସେଇଟାରୁ ବି ଟିକିଏ ଖାଉଛି। ପରଟା ବନେଇଛି, ଆଳୁ ବନେଇଛି, ମୋ ପୁଅ ବି ମୋ ପାଖକୁ ଆସିଗଲାଣି ଖାଇବା ପାଇଁ, ତାକୁ ଟିକିଏ ଟିକିଏ ଖୁଆଇବି ଆଉ ମୁଁ ଖାଇବି। ତ ଏମିତି ଆଜି ଆପଣମାନେ କ'ଣ ଖାଇଲେ ମୋତେ ଜଣେଇବେ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ଆଉ ମୁଁ ଯଦି ଆପଣଙ୍କର କମେଣ୍ଟ ଇଏ କରିନି ତ ସିଓର କରିବି। ମୋତେ ଆଉ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ମୁଁ ପୁରା ଫ୍ରି ହେଇଯିବି, କାହିଁକିନା ଜାଣିପାରୁଥିବେ କେତେ ବିଜି ବି ରହୁଛି ଟିକିଏ ଟିକିଏ। ତ ଚାଲନ୍ତୁ ରହିଲି, ଗୁଡ୍ ନାଇଟ୍, ବାଏ ବାଏ, ସୁଇଟ୍ ଡ୍ରିମ୍। ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ହେଲ୍ଦି ରୁହନ୍ତୁ। ବାଏ।